କୃଷିମନ୍ତ୍ରୀ ଅରୁଣ ସାଙ୍କ ନିବାସରେ ତାଲା ପକାଇଲୁ? ଶ୍ରୀମନ୍ଦିର ସୁରକ୍ଷା ବଳ 75 ମିଟର ଚୌହଦୀରୁ ଜାରି ରହିଛି ଉଚ୍ଛେଦ। ତେବେ ନୂଆବର୍ଷକୁ ନେଇ ଉଚ୍ଛେଦ ବନ୍ଦ ଥିବାବେଳେ ଦୁଇ ଦିନ ତଳେ ଉଚ୍ଛେଦ ଆରମ୍ଭ ହୋଇଥିଲା। ଗତକାଲି ଭାରତ ବନ୍ଦକୁ ନେଇ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ଆଜି ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ। ଏବେ ପଶ୍ଚିମ ଦ୍ୱାର ସମ୍ମୁଖରୁ ଉଚ୍ଛେଦ ଚାଲିଛି। ଭିତର ସେବାୟତ ନିଜ କାଠ ସହିତ 4 ଘରୋଇ କୋଠାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇଛି। ଆଜି ସେଠାରେ ଥିବା ଲଜ୍ ଭଙ୍ଗାଯିବ। 3 ପ୍ଲାଟୁନ୍ ଫୋର୍ସ ଏବଂ 3 ଜଣ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ଉଚ୍ଛେଦ ଚାଲିଛି। ଏହାକୁ ନେଇ ଗଣ୍ଡୁଆ ଚୌରା ଛକଠାରୁ ଆରମ୍ଭ କରି ଗଡ଼ନ୍ତି ଛକ ରାସ୍ତାକୁ ସିଲ୍ କରାଯାଇଛି। ଏ ସମ୍ପର୍କିତ ସୂଚନା ପାଇଁ ଆସନ୍ତୁ ସିଧାସଳଖ ମୁଁ ଆପଣଙ୍କୁ ପୁରୀ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ପୁଣି ବୁଲୁଛି ବୁଲଡୋଜର, ପୁଣି ଚାଲିଲା ଉଚ୍ଛେଦ କାମ। ନିହାତି ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ସୁରକ୍ଷା ବଳୟ ଚୌହଦୀ ପରିସରରୁ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି ଏବଂ କାଲି ଭାରତ ବନ୍ଦ ସକାଶେ ଉଚ୍ଛେଦକୁ ବନ୍ଦ କରାଯାଇଥିଲା ଏବଂ ଏବେ ଗଣତି ଛକ ପାଖରୁ ଉଚ୍ଛେଦ କରାଯିବ। ଏବଂ ମୁଁ ଦେଖିବାକୁ ଚାହିଁବି ଏ ଜାଗା ହେଉଛି ଗଣତି ଛକ ଏବଂ ଏଠୁ ଗାଣ୍ଡଚର ଛକ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି ଏବଂ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ଏଯାଏ ଆରମ୍ଭ ହୋଇନି। କିନ୍ତୁ ଯଦି କହିବା ତେବେ ପଶ୍ଚିମ ଦ୍ୱାରପଟେ ଯେଉଁ ଉଚ୍ଛେଦ କରାଯାଇଥିଲା ବାକି ଅଂଶ, ସେହି ବାକି ଅଂଶରୁ ଉଚ୍ଛେଦ ଜାରି ରହିବ। ଏବଂ ଦେଖିପାରୁଥିବେ ଆପଣ କି ଡ୍ରୋଜର ମଧ୍ୟ ବୁଲଡୋଜର ପ୍ରସ୍ତୁତ ହୋଇ ରହିଲାଣି। ପ୍ରାୟ ଯଦି 5 ବୁଲଡୋଜରକୁ ଆଣି ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଉପଜିଲ୍ଲାପାଳ ଏବଂ 3 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କିଛି ସମୟ ପରେ ଉଚ୍ଛେଦ ଆରମ୍ଭ ହେବ ଏବଂ ଉଚ୍ଛେଦରେ ରହିଛି। ଆଜି 3 ଲଜିଂ ରହିଛି ଏବଂ ପ୍ରାୟ 4 ଘରୋଇ ପ୍ଲଟ୍ ରହିଛି, ତାକୁ ଉଚ୍ଛେଦ କରାଯିବ। କାରଣ ମୋଟାମୋଟି ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ଯେଉଁଭଳି ଭାବରେ ଯତ୍ନ ଥଇଥାନ ବ୍ୟବସ୍ଥା ଆରମ୍ଭ ହୋଇଥିଲା, 185 ପ୍ଲଟ୍ ରହିଥିଲା ଏବଂ ସେଥିରେ 8 ମଠ, 20 ଅଧିକ ଲଜିଂ ରହିଥିଲା ଏବଂ ସବୁଠୁ ବେଶୀ ରହିଥିଲା ପଶ୍ଚିମ ଦ୍ୱାରପଟେ। ତେଣୁ ପଶ୍ଚିମ ଦ୍ୱାରପଟରେ ସେ ଅଂଶକୁ ଭଙ୍ଗାଯାଉଛି ଏବଂ ଭଙ୍ଗାଯିବା ପାଇଁ ଯେଉଁ ଅଧା ଅଂଶ ରହିଛି ତାକୁ ଆଜି ଭଙ୍ଗାଯିବ। ଆପଣ ଦେଖିପାରୁଥିବେ ସୁରକ୍ଷା ବଳୟ ମୁତୟନ ହୋଇସାରିଲାଣି ଏବଂ ରାସ୍ତାକୁ ମଧ୍ୟ ସିଲ୍ କରାଯାଇସାରିଲାଣି ଏବଂ କେବଳ ଅପେକ୍ଷା ଅଛି ଉଚ୍ଛେଦ କରିବା ପାଇଁ। କାରଣ ଆଉ କିଛି ଫୋର୍ସ ଆସିକି ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିବେ। କାରଣ ଏହି ଜାଗାଟି ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖ ଏବଂ ପଶ୍ଚିମ ଦ୍ୱାର ସମ୍ମୁଖ ଅଞ୍ଚଳ ଏବଂ ଏଠି ଯେହେତୁ ସକାଳ ସମୟରେ ଯେହେତୁ ଜନଗହଳି ରହିଥାଏ ଏବଂ ଅନେକ ପରିବା ବ୍ୟବସାୟ ବସିଥାନ୍ତି, ସାଧାରଣ ଲୋକ ଚଳପଥ ଥାଏ, ତେଣୁ ସେହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଉଚ୍ଛେଦକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ କିଛି ସମୟରେ ଉଚ୍ଛେଦ କରାଯିବ, ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯିବ ଏବଂ ସମସ୍ତ ପ୍ରକାର ମଧ୍ୟ ଯେଉଁ ଘରୋଇ ଯେଉଁ ରହିଥିଲେ ସେ ଘରୋଇ ମଧ୍ୟ ଯେଉଁମାନେ ବିସ୍ଥାପିତ ହୋଇସାରିଲେଣି ସେମାନେ ତାଙ୍କ ଘରକୁ ମଧ୍ୟ କିଛି ଖାଲି କରୁଛନ୍ତି, କିଛି ମଧ୍ୟ ସମୟ ଅବଧି ମାଗିଛନ୍ତି। କିନ୍ତୁ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଏଥିପାଇଁ ମଧ୍ୟ ଉପଜିଲ୍ଲାପାଳ ଆମକୁ ଯାହା ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ଏବଂ କଡ଼ାକଡ଼ି ଭାବରେ ନୂଆବର୍ଷ ପଟର ଉଚ୍ଛେଦ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ। ଏବଂ ଏପଟେ ଯଦି କହିବା ଗାଣ୍ଡୁଆଚର ଛକରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟାକୁ ସେଠି 3 ଡୋଜର ରଖାଯାଇଛି ଏବଂ ଏପଟେ ଗଣତି ଛକରେ ମଧ୍ୟ 3 ଡୋଜର ରଖାଯାଇଛି। ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ଉପସ୍ଥିତିରେ, ମାଜିଷ୍ଟ୍ରେଟ ଉପସ୍ଥିତିରେ ଭଙ୍ଗାଯାଉଛି। ତେଣୁ ନିହାତି ପକ୍ଷେ କୌଣସି ଅଘଟଣ କିଭଳି ନ ହେବ ସେଠି ସବୁ ଦୃଷ୍ଟି ରଖାଯାଇଛି। ଏବଂ ଅନ୍ୟପଟେ ଦେଖିବା ଯେହେତୁ ଧୂଳି ଭଙ୍ଗାଲା ବେଳେ ଅନେକ ଡଷ୍ଟ ଉଡ଼ୁଥାଏ, ତେଣୁ ତାକୁ ରୋକିବା ପାଇଁ ମଧ୍ୟ ଦମକଳ ଗାଡ଼ି ମଧ୍ୟ ମୁତୟନ କରାଯାଇଛି, ଦମକଳ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟାକୁ ପୁଣି ଥରେ ଜୋରଦାର କରାଯାଇଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ପୁରୀରେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ପ୍ରଶାସନ ପକ୍ଷରୁ?